ଫ୍ରେଣ୍ଡ, ସକାଳୁ ସକାଳୁ ଆମର ତ ଚାଉଳ ବଟା ହେଇଛି ଆଣ ବଡ଼ି ପରା ହେବା ପାଇଁ। ଏଇ ସେକରେ ଚାଉଳରେ ଶୁଖା ହେଉଛି ବଡ଼ି। ଆଣ ଦିଆଯାଇଛି କୁଲାରେ। ଗୋଟି ବିରି ଗୋଟେ ଦିନ ପାଣିରେ ପଡ଼ିଥିଲା। ସକାଳୁ ପଡ଼ିଥିଲା, ରାତି ସନ୍ଧ୍ୟା ବେଳକୁ ଆମର କାଲି ଛାଣି ଦେଇଥିଲୁ ଆଉ ପୁରା ଗଜା ହେଇଯାଇଛି। ପୁରା ସବୁ ପୁରା କେମିତି ଗଜା ପୁରା ଫାଟିଯାଇଛି, କେତେ ସୁନ୍ଦର ଦିଶୁଛି। ପୁରା ପୁରା ସବୁ ଫାଟିଯାଇଛି। ଖରାରେ ଶୁଖା ହେବ। ଖରା କଅଁଳିଆ କଅଁଳିଆ କରିଛି। ଖରା ହେଲେ ଖରାରେ ଛାତ ଉପରେ ଶୁଖା ହେଇଯିବ। ପୁରା ପୁରା କେତେ ପୁରା ବିରି, ବହୁତ ବିରି ପୁରା କୁଣ୍ଡରେ ପୁରା ପଶିଛି। ପୁରା ପୁରା ସବୁ ପୁରା ପୁରା କେମିତି ଫାଟିକି ଯାଇଛି, ପୁରା ପୁରା ଗଜା ବି ହେଇଯାଇଛି। ଖରାରେ ଶୁଖା ଚୋପା ପୁରା ଛଡ଼ା ହେଇଯିବ ଗୋଟି ବିରିରୁ। ତାପରେ ପିଠା ହେବା ପାଇଁ ପୁରା ରହିବ। ରଜ ପାଇଁ ହେଇଛି ଏ ବିରି। ବିରି କରି ଆପଣମାନେ ବି ରଖିପାରିବେ ବର୍ଷ ବର୍ଷ କରି। ଚୋପା ଛଡ଼େଇକି ଆକୁ ଶୁଖିଗଲା, ଆକୁ ଖରାରେ ଶୁଖେଇଦେବ। ଖରାରେ ଶୁଖିଗଲା ପରେ ଏ ଘରକୁ ଆଣିକି ରଗଡ଼ିକି ଆକୁ ଡବାରେ ପୁରେଇକି ରଖିଦେବ। ଆକୁ ବର୍ଷେ ବର୍ଷେ ବି ଖାଇପାରିବ। ଆକୁ ପିଠା କରିକି ସବୁ ପ୍ରକାର ପିଠା କରିପାରିବ। ଚକୁଳି ପିଠା କରିପାରିବ ଆଉ ଇଟିଲି ପିଠା କରିପାରିବ, ସବୁ ପିଠା କରିପାରିବ। କେତେ ସୁନ୍ଦର ପୁରା ଛଡ଼ା ହେଇଛି, ପୁରା ପାଣିରେ ପୁରା ବତୁରେଇକି ହେଇଛି। ପୁରା ଅତିରିକ୍ତ ପାଣିରେ ମୁଁ ପୁରା ବହୁତ ଦେଇଥିଲି। ପୁରା ସବୁ ପୁରା ଛାଡ଼ି ଯାଇଛି ଚୋପା, କିଛି ଗୋଟେ ରହିନି। ବହୁତ ସୁନ୍ଦର ଲାଗୁଛି। କେମିତି ହେଇଛି ଆପଣମାନେ କହିବେ। ପୁରା ଗୋଟେ ମୋର ଟୋଟାଲ୍ ଗୋଟେ ବେଲେ ବି କଣିଆ ମୁଗ ରହିନାହିଁ, ସବୁ ପୁରା ପାଣି ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଛି। କେମିତି ହେଇଛି ଆପଣମାନେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଥିଲା ମୋର ସକାଳର କାମ। ବହୁତ ସକାଳରୁ କେତେ କାମ, ପୁରା 12ଟା ଯାକେ ହେବ। ପୁରା ବଡ଼ି ପରା ହେବ, ବିରିକି ଖରାରେ ଶୁଖା ହେବ, ପୁରା ଏଇନା କେତେ କାମ ଅଛି। ଆଉ ବିରି ତ ପୁରା ମୋର ଫାଟିକି ପୁରା ଗୋଟି ଗୋଟି ପୁରା ଚୋପା ପୁରା ଛାଡ଼ି ଯାଇଛି। ପୁରା ବହୁତ ସୁନ୍ଦର ଦିଶୁଛି। ପୁରା ରହିଥିଲା ସକାଳ ଭୋର 6ଟାରୁ ବୋଧେ ସନ୍ଧ୍ୟା 6ଟା ଯାକେ କି ବେଶୀ ବୋଧେ ମୁଁ ଆକୁ ଭେଦେଇଛି। ଆକୁ ତାପରେ ଖରାରେ ଶୁଖେଇବି। ପୁରା ଚୋପା ପୁରା ବହୁତ ସୁନ୍ଦର ହେଇଛି। ଗୋଟା ବି କଣିଆ ବିରି ନାହିଁ, କିଛି ନାହିଁ। ପୁରା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି କରିପାରିବେ ଘରେ ଗୋଟି ବିରି। ସମସ୍ତେ କୁହନ୍ତି ଗୋଟେ ଗୋଟେ ଚୋପା ଛାଡ଼ୁନି, କଣିଆ ରହୁଛି, କିନ୍ତୁ ମୋର କଣିଆ ଟୋଟାଲ୍ ଗୋଟେ ବି ନାହିଁ। ପୁରା ସବୁ ଦେଖନ୍ତୁ କିନ୍ତୁ ପୁରା ଫାଟିକି ପୁରା ଗଜା ହେଇଯାଇଛି। ବହୁତ ସୁନ୍ଦର ଦିଶୁଛି ପୁରା ବହୁତ। ବଡ଼ି ପରା ହେଇଗଲା ଆଉ ବଡ଼ି ପାରି ସାରିକି ଛାତରେ ନେଇ ଶୁଖେଇଲି। ପାରା ବଡ଼ିକି ଆସିକି ଖଣ୍ଡିଆ ଖଣ୍ଡିଆ କରିଦେଲେ, ସେଥିପାଇଁ ଆସିକି ଚାଳ ଉପରେ ଶୁଖେଇଦେଲି। ତ ଆଉ 2ଟା 3ଟା ବେଳକୁ ତ ବର୍ଷା ଆସିଗଲା ଆଉ ବଡ଼ି ଏତେ ଭଲ ବି ଶୁଖି ପାରିଲାନି। ଆଉ ସେଥିପାଇଁ ଆଉ ଗୋଟେ ଦିନ ବଡ଼ି ଶୁଖିବ, ତାପରେ ବଡ଼ି ଉଠେଇବ। ଏ ତ ଥିଲା ଆମର ରଜ ପାଇଁ ସବୁ ବ୍ୟବସ୍ଥା। ଆପଣମାନଙ୍କର କ'ଣ କରୁଛନ୍ତି ରଜ ପାଇଁ ସବୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ସଣ୍ଡେରେ ତ ସମସ୍ତଙ୍କୁ ଭଲ ଲାଗେ କିଛି ନା କିଛି ଆଇଁଷ ଖାଇବା ପାଇଁ। ଆମର ସେଥିପାଇଁ ଗୋଟେ ରୋହି ମାଛ ଆସିଥିଲା। ଆମର ଆଇଁଷ ସେଥିପାଇଁ ଭଜା ହେଲା, ତରକାରୀ ହେବ ରୋହି ମାଛ।